ମୁଁ ତ ପ୍ରଥମ ଟୀକା ନେଲି ଆମ ୟୁନିଭର୍ସିଟିରେ ଆଉ ମୋତେ କିଛି ଲାଗିଲାନି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଟୀକା ନେବା ପରେ ସେଦିନ ମୁଁ ପ୍ରାୟ ରାତି 7ଟା ଯେ କାମ କଲି, ତା ଛଡ଼ା କାଲି ମୁଁ ଦିନ 9ଟାରୁ ରାତି 9ଟା ଯେ କାର୍ଯ୍ୟବ୍ୟସ୍ତ ଥିଲି, ଆଜି ମଧ୍ୟ କାମ କରୁଛି। ତେଣୁ ମୋ ଶରୀରରେ କିଛି ବର୍ତ୍ତମାନ ଯାଏ କିଛି ପ୍ରତିକ୍ରିୟା ଆସିନି କିମ୍ବା ସାଇଡ଼ ଇଫେକ୍ଟ ଆସିନି, କିନ୍ତୁ କାହାର ଆସିବନି ବୋଲି କହିବାର, ମାଇନର ରିଆକ୍ସନ୍ ହେଇପାରେ, ପେନ୍ ହେଇପାରେ, ଟିକେ ସ୍ୱେଲିଂ ହେଇପାରେ। ତେଣୁ ଆମେ ଡରିବାନି, କାରଣ ଟୀକା ନେବାଟା ନିହାତି ଦରକାର। ଆଉ ଆମ ସ୍ୱାସ୍ଥ୍ୟକର୍ମୀମାନେ ବହୁ ମାତ୍ରାରେ ଆସିକରି 100% ଟୀକା ନିଅନ୍ତୁ। ଯେମିତି ଆପଣ କହିଲେ ଶନିବାର ଦିନ ଆମର 85% ଟୀକା ନେଲେ, ସେଦିନ ଆମର ଟିକେ କମ୍ ଥିଲା, ଆମେ ଆଶା କରିବା ଆଜି 100%ରୁ 100% ଲୋକ ଆସି ଟୀକା ନିଅନ୍ତୁ। ସେମିତି କିଛି ସିରିୟସ୍ କିମ୍ବା ମେଜର୍ ସାଇଡ଼ ଇଫେକ୍ଟ ନାହିଁ। ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କର ମାନସିକତା ଟିକେ ସୁଦୃଢ଼ ହେବା ଦରକାର। ତେଣୁ ମୁଁ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅନୁରୋଧ କରିବି, ଏଗୁଡ଼ାକ ବେଶୀ କିଛି ଚିନ୍ତା କରନ୍ତୁନି, କାରଣ ଆମମାନଙ୍କ ସୁବିଧା ପାଇଁ ସରକାର ବିନା ମୂଲ୍ୟରେ ଟୀକାକରଣ କରୁଛନ୍ତି। ସମସ୍ତେ ଯେତେବେଳେ ଆପଣ ଡକାଯାଉଛି, ନିର୍ଦ୍ଦିଷ୍ଟ ସମୟରେ ଆସି ଟୀକା ନିଅନ୍ତୁ, ସେଇଟା ସମସ୍ତଙ୍କ ପାଇଁ ଉପାଦାୟ ହେବ। ଆପଣଙ୍କ ପାଇଁ ତ କାର୍ଯ୍ୟକାରୀ ହେବ, କିନ୍ତୁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଡରିବାର କୌଣସି କାରଣ ନାହିଁ, କାରଣ ଆମେ ପିଲାଦିନେ ପୁରୀରେ ଯେତେବେଳେ ରଥଯାତ୍ରା ହେଉଥିଲା, ସେତେବେଳେ କଲେରା ଭ୍ୟାକ୍ସିନ୍ ହେଉଥିଲା, ସେଥିରେ 100%କୁ ଜ୍ୱର ହେଉଥିଲା, ଆଉ ଯେଉଁଠି ଇଞ୍ଜେକ୍ସନ୍ ଦିଆହେଉଥିଲା ଏତେ ପେନ୍ ହେଉଥିଲା, ଆମେ ବୋଲି ଜୀବନ ସାରା ଭୁଲି ଯିବୁନି। ଯେତେବେଳେ ଆମକୁ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଦିଆହେଉଥିଲା, ସେଠି ଗାଁ ହେଇକରି ଚିହ୍ନ ହେଇଯାଏ, ଯେଉଁଟା ଜୀବନ ସାରା ଚିହ୍ନଟା ରହେ। ଯଦି ଆମେ ଟିବି ପାଇଁ ଭ୍ୟାକ୍ସିନ୍ ନେବା, BCG ଭ୍ୟାକ୍ସିନ୍ ନେବା, ସେଥିରେ ମଧ୍ୟ ପ୍ରତିକ୍ରିୟା ଅଛି। ତେଣୁ ଆମେମାନେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ, ସେମାନେ ଜାଣିଛନ୍ତି ଯେକୌଣସି ଭ୍ୟାକ୍ସିନ୍ର କିଛି ନା କିଛି ପ୍ରତିକ୍ରିୟା ଅଛି। ମାଇନର ହେଇପାରେ, ମଡରେଟ୍ ହେଇପାରେ, ସିରିୟସ୍ ତ ବହୁତ କମ୍। ଯେମିତି ଆମେ କହିବା 50,000 ଗୋଟେ ଲୋକ ସିରିୟସ୍ ହେଲେ, 20,000 ଗୋଟେ ଜଣଙ୍କୁ ମାଇଲ୍ଡ ହେବ, ଆଉ ଏକଦମ୍ ମିନିମାଲ୍ ରିଆକ୍ସନ୍, ଯେମିତି ଯେଉଁଠି ଟୀକା ଲାଗିଲା ସେ ଜାଗାଟା ଫୁଲିଯିବ, ଟିକିଏ ଦରଜ ହେବ, ସେଠି କୁଣ୍ଡେଇ ହେବ, ନାଲି ଦେଖାଯିବ, ଏଇଗୁଡ଼ାକ ହେଉଛି ଲୋକାଲ୍ ରିଆକ୍ସନ୍। ତେଣୁ ଏଗୁଡ଼ାକ ହୁଏତ ଜଣକୁ 10,000 କି 15,000 ଲୋକଙ୍କର ହେଇପାରେ, କିନ୍ତୁ ମେଜର୍ ରିଆକ୍ସନ୍ ମୋତେ 50,000 ମଧ୍ୟ ଗୋଟାକୁ ହେବନି ବୋଲି ମୋତେ ଜଣାଯାଉଛି। ତେଣୁ ଆମେ ମୋଟେ ଡରିବାନି, ଆଦୌ ଡରିବାନି।